ଭିଆର୍ଏସ୍ ପରେ ବିଜେଡିରେ ଯୋଗ ଦେବେ ସୁଜାତା। ବିଜୁ ଜନତା ଦଳର ଗୁରୁ ଦାୟିତ୍ୱ ତୁଲାଇବେ ପାଣ୍ଡିଆନଙ୍କ ଧର୍ମପତ୍ନୀ। ବାଟବଣା ବିଜେଡିକୁ ନୂଆ ରୂପ ଦେଇ ଆଗକୁ ନେବେ ସୁଜାତା ପାଣ୍ଡିଆନ। ସୁଜାତାଙ୍କ ହାତରେ ବିଜେଡି ମଙ୍ଗ ଦେଇ ଟେନସନ୍ ଫ୍ରି ହେବେ ଶଙ୍ଖପତି ନବୀନ। ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କର ସ୍ୱେଚ୍ଛାକୃତ ଅବସରକୁ ବିଜେପି ସରକାର ତ୍ୱରିତ ମଞ୍ଜୁର କରିବା ପରେ ବଢ଼ିଲା ଚର୍ଚ୍ଚା। ମାତ୍ର ଗୋଟିଏ ଦିନରେ ଏହି ଆବେଦନ ମଞ୍ଜୁର ହେବାକୁ ନେଇ ବିଭିନ୍ନ ମହଲ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଏଭଳି ନିଷ୍ପତ୍ତି କାହା ସ୍ୱାର୍ଥରେ, ସେହି ପ୍ରଶ୍ନ ସମସ୍ତଙ୍କ ମନରେ। ଏହି ନିଷ୍ପତ୍ତି ରାଜ୍ୟ ଭାଜପା ସରକାରର ଅସହାୟତାକୁ ଅଧିକ ପ୍ରକଟିତ କରିଛି। 2023 ଅକ୍ଟୋବରର ମାତ୍ର 3 ଦିନ ଭିତରେ କେନ୍ଦ୍ର ସରକାର ଅତ୍ୟନ୍ତ ପ୍ରଭାବଶାଳୀ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନକୁ ମଞ୍ଜୁର କରିବା ସମସ୍ତଙ୍କୁ ଚକିତ କରିଥିଲା। ଅବଶ୍ୟ ସେତେବେଳେ ରାଜ୍ୟରେ ଥିଲା ସରକାର। ସେହି ସମୟରେ ମେଣ୍ଟ କଳ୍ପନା ଜଳ୍ପନା ଶିଖର ଛୁଇଁଥିଲା। ଅଗଷ୍ଟ 5 ତାରିଖରେ ଓଡ଼ିଶା ଆସିଥିଲେ ଅମିତ ଶାହା। ସେ ସମୟରେ ପାଣ୍ଡିଆନଙ୍କୁ ତାରକା ହୋଟେଲରେ ୱାନ୍ ଟୁ ମ୍ୟାନ୍ ସାକ୍ଷାତ କରିଥିଲେ। ଏ ଅବସରରେ ଅନେକ ଭାଜପା ନେତା ଉପସ୍ଥିତ ଥିଲେ ମଧ୍ୟ ଏହି ସାକ୍ଷାତ ସମୟରେ ସେମାନଙ୍କୁ ମିଳିନଥିଲା ଅନୁମତି। ଏହାପରେ ଶାହା ମଧ୍ୟ ପଟ୍ଟନାୟକଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ବୈଠକ। ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ଯେ 2024 ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ଚୂଡ଼ାନ୍ତ ହୋଇଗଲା। ମାତ୍ର ଭାଜପା ହାଇକମାଣ୍ଡଙ୍କ ଚେତା ଆସିବା ପରେ ମେଣ୍ଟ ହେଲା ନାହିଁ। ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଆଉ ଡବଲ ଇଞ୍ଜିନ୍ ସରକାରରେ ଗୋଟିଏ ଦିନରେ ସୁଜାତା ରାଉତଙ୍କ ଭିଆର୍ଏସ୍ ମଞ୍ଜୁର ହେବା ରହସ୍ୟ କ'ଣ? ସେ 27 ତାରିଖରେ ଆବେଦନ କରିଥିଲେ, 28 ତାରିଖରେ ମଞ୍ଜୁର ମିଳିଛି। କୁହାଯାଉଛି ଯେ ନିଜେ ଶାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ କରି ତୁରନ୍ତ ଏନ୍ଓସି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ 30 ମିନିଟ୍ ଭିତରେ ରାଜ୍ୟ ସରକାର ଏନ୍ଓସି ପଠାଇଥିଲେ। 2024 ନିର୍ବାଚନରେ ପୂର୍ବରୁ ଦଳର ସର୍ବସର୍ବା ସାଜିଥିଲେ ପାଣ୍ଡିଆନ। ନବୀନ କ୍ଷମତାରୁ ଯିବା ପରେ ସେ ପୂର୍ବ ଘୋଷଣା ଅନୁସାରେ ସନ୍ନ୍ୟାସ ନେବେ ବୋଲି କୁହାଯାଇଥିଲା। ମାତ୍ର ସେ ସ୍ପଷ୍ଟ କରିଥିଲେ ଯେ ରାଜନୀତିରୁ ଦୂରେଇ ରହିଛି। ଏବେ ତାଙ୍କ ପତ୍ନୀ ଦେଢ଼ ବର୍ଷ ପରେ ଆଶ୍ଚର୍ଯ୍ୟଜନକ ଭାବେ ଭିଆର୍ଏସ୍ ନେବା ଅନେକ ପ୍ରଶ୍ନ ଆଗକୁ ଆଣୁଛି। ଏବେ ସୁଜାତା ରାଉତଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ଯଦି ତାଙ୍କ ସ୍ୱାମୀ ପାଣ୍ଡିଆନ ଏକ ଅନ୍ତର୍ଜାତୀୟ ସଂସ୍ଥାରେ ଉଚ୍ଚ ପଦରେ ଅବସ୍ଥାପିତ ହେବେ, ତେବେ ସ୍ୱାମୀଙ୍କ ସହ ଓଡ଼ିଶା ଛାଡ଼ିବେ, ରାଜ୍ୟ ବାହାରେ କିମ୍ବା ବିଦେଶରେ ରହିବେ। ଦ୍ୱିତୀୟ ବିକଳ୍ପଟି ଭିନ୍ନ। ବିଜୁ ଜନତା ସରକାର ସମୟରେ ପାଣ୍ଡିଆନଙ୍କ ନେତୃତ୍ୱରେ ପରୀକ୍ଷା ହୋଇଥିଲା। ହେଲେ ଲୋକେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେହେତୁ ପାଣ୍ଡିଆନ ଗ୍ରହଣୀୟ ହେଲେ ନାହିଁ, ସେହି କାରଣରୁ ଏବେ ସୁଜାତା ରାଉତ ବିଜୁ ଜନତା ଦଳର ନେତୃତ୍ୱ ନେବେ କି? ସେ ଓଡ଼ିଶାର ଝିଅ, ଓଡ଼ିଆ ଝିଅ। ତେବେ ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଲାଇଫ୍ ଟାଇମ୍ ଖବର।